ରାସ୍ତାରେ ଜଳ କଷ୍ଟ, ପାଇପ୍ ବିଛାଯାଇଛି ହେଲେ ଆସୁନି ପାଣି, ନଳକୂପରୁ ବାହାରୁଥିବା ପାଣି ହୋଇପାରୁନି ବ୍ୟବହାର। ନୂଆପଡ଼ା ଜଟଗଡ଼ ପଞ୍ଚାୟତର ବାବେଘାଟି ଗାଁ, 800 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ରହିଛି 8ଟି ନଳକୂପ, ହେଲେ ଗୋଟିଏ ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ବାକି ସବୁ ନଳକୂଅରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ତେବେ ପାନୀୟ ଜଳର ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ଏହି ଫ୍ଲୋରାଇଡ୍ ଯୁକ୍ତ ପାଣି ପିଉଛନ୍ତି। ପାଣି ଖୁବ ଅସୁବିଧା ହୋଇଯାଉଛି ଆଜ୍ଞା, ଖୁବ ଗୁଲଗୁଲା ହୋଇଯାଉଛି, କେତେ କିଲୋମିଟରକେ ପାନ ଯାଉଛୁ, ସେ ପାନ ବି ନହେଲେ ବାହାରବାନି, ସାଫାଟା ବି ବାହାରବାନି, ଖାଇବା ଲାଗି ମିଲବାନି, ଗାଧବା ଲାଗି ମିଲବାନି, ଦୁନିଆ ଗାଁକେ ଘର ଘରକେ ପାନ ମାନେ ଯାଉଛେ, ବାବେଘାଟି ଗାଁତି ପାନ ଖୁବ ଅସୁବିଧା ହେଉଛେ, ପାନ ବି ମିଲବାରନି। ସରପଞ୍ଚ ମେମ୍ବରକେ କହୁଛୁ ପାନିର ସୁବିଧା ଟିକେ କର ଆମକେ ବୋଲିକରି, କେତେ ହାରି ଯାଉଛୁ, ପାନ ବି ମାରି ଦେଖୁଛୁ ଯେ ବି ପାନ ବି ନି ବାହାରିବା, କ୍ୟା କରବ ଆମକେ, ତ ସରପଞ୍ଚ ମେମ୍ବରକେ ଭୋଟ ବି ଦେସୁଁ ଆର୍ ପାନ ଦିଅ ବୋଲସୁଁ ଯେ ହଁ ଦେମୁ ମା ବସନ ଆର୍ ନି ବି ଦିଅ ନା ଆଜ୍ଞା, ଆମେ କ୍ୟା କରବ, ପାନିର ଗୋଲଗୋଲା ଆମେ ଏଇ ଅବସ୍ଥା ସବୁଦିନକେ ହେଇଯାଉଛୁ, ଆମକୁ ପାନ ଟିକେ ଦରକାର, ସବୁ ଗାଁକେ ଦଉଛ ସପ୍ଲାଇ ପାନ ମାନେ, ଆମର ନ ବାବେଘାଟି ଗାଁକେ କ୍ୟା ହେଲା ଯେ ପାନ ଟିକେ ନି ମିଲୁଛି। ଗାଁରେ ବସୁଧା ଯୋଜନା ପାଇପ୍ ପିଛା ଯାଇଛି, ସ୍ଥାନେ ସ୍ଥାନେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ଏ ଯାଏ ପାଣି ସଂଯୋଗ ହୋଇପାରିନାହିଁ, ଫଳରେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ଆରମ୍ଭରୁ ଉତ୍କୃଟ ପାଣି ଅଭାବ ଦେଖାଦେଇଥିବା ବେଳେ ଆଗକୁ ପାଣି ଅଭାବ ବଢ଼ିବ, ତେଣୁ ଶୀଘ୍ର ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆମର ଗାଁ ତ ଆଜ୍ଞା ପାନ କାଇ ଖୁବ ଗୋଲଗୋଲା, ତକଲି ଛୁଆ ପିଲା ଜରେ ମୁଡ଼େ ଗଲେ ଭଲ ନିନା, ପାନ ସାଫା ନିନା, ହେତିର କାଗା ପାନ ଫଟେ ଆମର ବାବେ ଘାଟିକେ ହୋଗଲା, ଆର ଇ ସପ୍ଲାଇ ପାନ ବିଲ୍ ଧାଲାଗେ ଭାଗେ କେ ଦଉସେ ଭାଗେ କେ ନି, ଆମର ଗାଁତି ଟାଙ୍କି ଗୁଟେ ହୋଗଲା ଆର ପାନ ଟିକେ ହୋଗଲା ଆମର ବାବେ ଘାଟିକି, ଯାହାକେ ଗଲେ ଭୋଟ ଦେସୁଁ, ବଡ଼ ବଡ଼ ଲୋକ ବି ଆସର ନେତା ମାନକେ କୋଇ ବିଲ୍ ଦେଖସୁଁ, ଆମର ଗାଁତି କେତେବେଲେ ଗଲେ ପାନ ଅବସ୍ଥା ହେନା ହଇ ଦେମୁ ବଲବେ ହଁ ବଲବା ପତେ ନା, ଅଧା ଘଣ୍ଟା ନେ ପାଣି ଚଗବା ଲାଗି ଅସୁବିଧା ହଉଛେ, କେତେଟା ଟ୍ୟୁବୱେଲ ନା ବାହାରୁଛେ, ଜଷ୍ଟ ପାଣି ମଠେ ମଠେ ଘରେ ଘରେ ଝୋକୁଛନ୍ ଆଉ ବନ୍ଦ ହେଇଯାଉଛେ। ସେଥିର୍ଲାଗି ମୁଇଁ ଆମର ମେଘା ପ୍ରୋଜେକ୍ଟର ଜେଇ ଆଜ୍ଞାକେ କହିଛେଁ ଗୋଟେ ଦିନ ବି, ଯେ ଜେଇ ସାର୍ କହିଲେ ଆଜ୍ଞା ମୋତେ ମୋର ଗାଁରେ ଟାଙ୍କି ଗୋଟେ ଦରକାର, ଯେ ଟାଙ୍କି ଲାଗି ଆମର ଗାଁରେ ଯଦି ଟାଙ୍କି ହେବା ସୁବିଧା ହେବା, ତାପରେ ଆମର ଜଟଗଡ଼ରେ ବି ଜଟଗଡ଼ ଭରୁଆମଡ଼ା ବି ପାଇପାରବେ। ଉପାନ୍ତରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା, ବର୍ଷ ତମାମ ପାଣି ପାଇଁ ସଂଗ୍ରାମ କରୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।